ଚର୍ଚ୍ଚାରେ ବଲିଉଡ ଅଭିନେତା ଅମୀର ଖାନ। ସୋସିଆଲ ମିଡିଆରେ ତାଙ୍କର କିଛି ଫଟୋ ଏବେ ଖୁବ୍ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ସେ ହିନ୍ଦୁ ରୀତିନୀତି ଅନୁସାରେ ପୂଜାପାଠ କରୁଥିବା ଦେଖିବାକୁ ମିଳିଛି, ଯେଉଁଥିରେ ସେ ମଥାରେ ତିଲକ ଲଗାଇବା ସହ ମୁଣ୍ଡରେ ଏକ ମରାଠୀ ଟୋପି ଲଗାଇ କଳସ ପୂଜା କରୁଛନ୍ତି ଏବଂ ସାଥିରେ ତାଙ୍କ ପୂର୍ବତନ ପତ୍ନୀ କିରଣ ରାଓ ମଧ୍ୟ ଅଛନ୍ତି। ଫଟୋଟି ଏବେ ବେଶ୍ ଭାଇରାଲ ହେବାରେ ଲାଗିଛି। ଫଟୋଟି ଭାଇରାଲ ହେବା ପରେ ଅନେକ ଲୋକ ଏହାକୁ ନେଇ ଅନେକ ମତାମତ ଦେଇଛନ୍ତି। କିଛି ଲୋକ ଏହାକୁ ପ୍ରଶଂସା କରୁଥିବା ବେଳେ ଆଉ କିଛି ଲୋକ ଏହାକୁ ବେଶ୍ ନିନ୍ଦା କରିଛନ୍ତି। କିଛି ଜଣ ତାଙ୍କ ଜାତି ଧର୍ମ ନେଇ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି। କିଛି ମୁସଲମାନ ୟୁଜରମାନେ ମଧ୍ୟ ତାଙ୍କ ଜାତି ଧର୍ମ ନେଇ ତାଙ୍କୁ ପ୍ରଶ୍ନ କରିଛନ୍ତି। ଅମୀର ଖାନ ଜଣେ ମୁସଲମାନ ହୋଇଥିବା ବେଳେ ହିନ୍ଦୁ ରୀତିନୀତି ଅନୁସାରେ କାହିଁକି ପୂଜା କରୁଛନ୍ତି ବୋଲି ସେ ପ୍ରଶ୍ନ କରିଛନ୍ତି। ତେବେ ଆଉ କିଛି ଜଣ ଲେଖିଛନ୍ତି, ଅମୀର ଖାନଙ୍କର ଲଗାତାର ଫିଲ୍ମଗୁଡ଼ିକ ବୟକଟ୍ ହେବା ପରେ ସେ ଏପରି ହିନ୍ଦୁ ରୀତିନୀତିରେ ପୂଜା କରୁଛନ୍ତି ବୋଲି ଅନେକ ମତ ଦେଇଛନ୍ତି। ତେବେ ଏହି ଭିଡ଼ିଓକୁ ଲାଲ ସିଂ ଚଢ଼ାର ନିର୍ଦ୍ଦେଶକ ଅଦ୍ୱିତ ଚନ୍ଦନ ତାଙ୍କ ଇନଷ୍ଟାଗ୍ରାମରେ ପୋଷ୍ଟ କରିଛନ୍ତି। ତେବେ ଭିଡ଼ିଓରେ ଏପରି ବିଭିନ୍ନ ପ୍ରକାର କମେଣ୍ଟ ଆସୁଥିବା ବେଳେ ଅମୀର ଖାନଙ୍କ ପକ୍ଷରୁ ଏନେଇ କୌଣସି ସ୍ପଷ୍ଟ ସୂଚନା ମିଳିପାରିନାହିଁ।